ଦେଖା କେତେ ଦିନ ହେଲାଣି ବାହାଲଣି? 8 ଦିନ ହେଲାଣି। ଦେଖା କେତେ ଦିନ ହେଲାଣି ବାହାଲଣି? 8 ଦିନ ହେଲାଣି। ଡେକୋରେସନ କିଏ ଦେଇଥିଲା? ତୁ ଦେଇଥିଲୁ। ଆମ କନସେପ୍ଟ କ'ଣ ଦେଖୁ ମଲା ପରେ ରାତ 11। ସବୁ ଦେଇ ସାରିଲା ପରେ ମୁଁ ତୋର ଡ୍ରେସ୍ ହଳ ଦେବି ଆଉ ତୋ ଟଙ୍କା ବି ମଧ୍ୟ ଦେବି। ତୋ ଲାଗି ହଳେ କନା କରୁଛି। ଆଚ୍ଛା ବାବୁ ଯେ ହେଲେ ଗୋଟେ କଣ୍ଡିସନ ସାଙ୍ଗ ହେଇକି ନା ମୁଁ ଶୁଣିଲି ତୋ ସ୍ତ୍ରୀ କୁଆଡେ ଭାରି ସୁନ୍ଦର ଥରେ ତାକୁ ଡାକିଦେ ତାର ଥରେ ଦେଖିବି ପଇସା ଛାଡ଼ିଦେବି। ଏଇଥିପାଇଁ ତୁ ଛୁଆ ଟିଙ୍ଗୁରୁ ଭଳ ସେଇଥିପାଇଁ ବଟ ହୁଆ ନେଇ ରାଜି ତୋର ବାରଟା ଛୁଆ ତ ସେଇଥିପାଇଁ ସେ ରାଜି ହେଲାନି। ରାଜି ହେଲାନି ନା ସେଇଟା ମୋ ପୁରୀ ସତ ରାଜି ହେଲାନି କାହାକୁ ପଚାରିନି କାହାର ତୋ ଜୋର ପଡି ମୁଁ ଆଉ ତୁ ପୋଷ୍ଟ ଆହୁରି ଦିଟା ଏବେ ହବ ବାପା ବା ମାନୁନି ପରସ୍ପର ବାର ବାର ପୁନର୍ବାର ଶୁକ୍ରବାର ଶୁକ୍ରବାର ମୋ ବୋଉ ବି ଆଉ ଯଦି ନ ଦେବୁ ସିଧା ଆସିବି ତୋ ଘରେ ପଶିବି ତୋରି ଆଖିଆରେ ତୋ ମାଇକ୍ ନେବୁ ଦେଖିବି ତୁମର କଣ କରିବି।